हेलो है हाय फ्रेंड, ମୁଁ ଅକ୍ଷୟ, मेरा यूट्यूब चैनल को स्वागत। ଆଜି ଆମେ ଗୁଲୁଗୁଲା ବନେଇବା କେମିତି ଦେଖନ୍ତୁ। ଆଗରେ ଆମେ ଅଟା ନେଇଛନ୍ତି, ସୁଜି, ଚିନି ପୁରା ଆମେ ମିକ୍ସ କରିଦେବା ଗୋଟେ ବର୍ତ୍ତନରେ। ଏବେ ଆମେ ମିଶାଉଛନ୍ତି। ମିଶାଇ ସାରିଲା ପରେ ଆମେ ପୁରା ମିଶାଇ ସାରିଛନ୍ତି। ଏବେ ଆମେ କ'ଣ କରିବା? ସୋଡ଼ା ନେବା। ସୋଡ଼ା, ଏବେ ସୋଡ଼ା ଆମେ ଏ ଡବାରୁ ଅଳ୍ପ ସୋଡ଼ା ପକାଇଦେବା। ତାପରେ ଆମେ ଏସବୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଛନ୍ତି। ତାପରେ ଆମେ ଯେତିକି ଲୁଣ ଆବଶ୍ୟକ, ଆମେ ଲୁଣ ଆମେ ତା ଦ୍ୱାରା ମିଶାଇ ଦେବା। ପୁରା ମିଶାଇ ଦେଲେ ଆମେ ଏବେ କାମ କରି କ'ଣ କରିବା? ତା ଦେହରେ ପାଣି ମିଶାଇବା। ଏବେ ବର୍ତ୍ତମାନ ପାଣି ଆଣିଛନ୍ତି। ପାଣି ଆ ଦେହର ଯେତିକି ଆବଶ୍ୟକ ଆମେ ପକେଇକି ଗୋଳେଇ ଦେବା। ଦେଖନ୍ତୁ, ଆମେ ପୁରା ଭଲ ଭାବେ ଗୋଳେଇ ଦେଇଛନ୍ତି। ବେଶୀ ପାଣିଆ କରିବେନି, ଟିକେ ଅଠାଳିଆ ଭଲ ରଖିବେ। ବେଶୀ ପାଣିଆ କଲେ କିଛି ନା ପୁରା ଭଲ ହେବନି। ପୁରା ଟାଣ କଲେ ଟିକେ ଭଲ ଭଳିଆ ଗୁଲୁଗୁଲା ଫାଟିକି ଭଲ ହେବ। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ ହେଇଗଲା। ତାପରେ ଆମେ କଢ଼େଇ ବସାଇଦେବା। କିଛି ସମୟ ଏବେ କଢ଼େଇ ଛାଡ଼ିଦେବା ଗରମ ହେବା ପାଇଁ। ଗରମ ହେଲା ପରେ ଆମେ ତେଲ ଢାଳିବା। ଏବେ ଆମର କଢ଼େଇ ଗରମ ହେଇସାରିଛି। ଏବେ ତେଲ ଢାଳିଦେବା। ତେଲ ଏବେ ଗରମ ହେଇଛି। ଆମେ ଏବେ ଷ୍ଟାର୍ଟ କରିଦେବା ଗୁଲୁଗୁଲା ଛାଣିବା। ଆମର ଏବେ ଭଲ ଭାବରେ ଗୁଲୁଗୁଲା ପୁରା ଭଲ ହେଇଯାଇଛି। ଏବେ ଆମେ ଗୋଟେ ଅଲଗା ବର୍ତ୍ତନ ଖୋଲିଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଗୁଡ଼ା ଗୁଲୁଗୁଲା ହେଇଯାଇଛି। ଦେଖନ୍ତୁ, ଆପଣଙ୍କୁ ମେରା ଭିଡ଼ିଓ ଭଲ ଲାଗିଲେ ଆପଣ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।